ଗୋଟେ ଦୁଃଖୀ ଲୋକ ଯାଇକି ଭଗବାନଙ୍କୁ ପଚାରୁଛି, ହେ କାଳିଆ, ମଣିଷ ଜାତି ଗଢ଼ିଛୁ, ପଶୁ ଜାତି ବି ଗଢ଼ିଛୁ। ମଣିଷକୁ ଆଖି ଦେଇଛୁ ଦେଖିବା ପାଇଁ, ପାଟି ଦେଇଛୁ କହିବା ପାଇଁ, କାନ ଦେଇଛୁ ଶୁଣିବା ପାଇଁ, ହାତ ଦେଇଛୁ ଅସୁବିଧାରେ ଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ପଶୁକୁ କାନ ଦେଇଛୁ, ଆଖି ଦେଇଛୁ, ପାଟି ଦେଇଛୁ, ସବୁ ଦେଇଛୁ। ମଣିଷ କଥା କହିପାରିକି ସତ ଜାଣିକି ସତକୁ ଲୁଚେଇ ରଖୁଛି ଆଉ ଚୁପ୍ ରହୁଛି। କିନ୍ତୁ ପଶୁ କଥା ନ କହିପାରି ମଣିଷ ଭଳିଆ ବେଇମାନ ହଉନି କି ତାକୁ ସାହାଯ୍ୟ କରିଥିବା ଲୋକକୁ ସେ କେବେ ବି ଭୁଲୁନି। ଦରକାର ପଡ଼ିଲେ ସେଇ ପଶୁ ସାହାଯ୍ୟ କରିଥିବା ଲୋକ ପାଇଁ ଜୀବନ ଦେଇ ଦଉଛି।